हेलो है नमस्कार ମୁଁ ଆପଣଙ୍କର ପ୍ରିୟ ଭଣ୍ଡି ମୋର ଆଉ ଗୋଟେ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ଆପଣମାନେ ଜାଣିଥିବେ ସୋମବାର ଅଛି, ତେଣୁ ମୋର ସୋମବାର କୋଉ କର୍ତ୍ତବ୍ୟ ଆପଣମାନେ ସେଇଟା ବି ଜାଣିଥିବେ। ତେଣୁ ମୁଁ ସେ କର୍ତ୍ତବ୍ୟକୁ ପାଳନ କରିବା ନେତୃତ୍ୱରେ ମୁଁ ବାହାରିଗଲି ମୋ ଭୋଳାଶଙ୍କରଙ୍କ ଦର୍ଶନ କରିବା ପାଇଁ। ତେଣୁ ଦର୍ଶନ କଲା ଭିତରେ ମହାନଦୀକି ପାର କରିସାରିଲା ପରେ ମୁଁ ତାପରେ ପହଞ୍ଚିଗଲି ଆମ ମାଉସୀଙ୍କ ଦୋକାନରେ। ମାଉସୀ ଦୋକାନରେ ଗୋଟେ ସୁନ୍ଦରିଆ ଦୀପଟେ ନେଇକି ପହଞ୍ଚିଗଲି ମନ୍ଦିର ଭିତରେ। ମନ୍ଦିର ଭିତରେ ପହଞ୍ଚି ସାରିଲା ପରେ ଭୋଳାଶଙ୍କରଙ୍କୁ ଦର୍ଶନ କରିସାରିଲା ପରେ ଯେଉଁ ଆନନ୍ଦ ଭାଇ ଲକ୍ଷେ ଟଙ୍କା ପାଇଲେ ସେ ଆନନ୍ଦ ନାହିଁ। ତେଣୁ ମୁଁ ସେ ଆନନ୍ଦ ପାଇବା ପାଇଁ ଆଉ ଟିକେ ଷ୍ଟେପ୍ ଆଗକୁ ନେଇକି ପାଦୁକ ପାଇଦେଲି। ନନା ମୋ ମୁହଁ ସାରା କେମିତି ବୋଳୁଛନ୍ତି ସେଇଟା ଛାଡ଼। ନନାଙ୍କର ତ ସେ ଯେହେତୁ ମୋ ଅଜା ହେବେ ତେଣୁ ସେ ମୋତେ ବୋଳିବେ। ତ ପ୍ରଭୁ ହନୁମାନଙ୍କୁ ବି ଆସିକି ଦର୍ଶନ କରିସାରିଲା ପରେ ଆମର ଏଠି ଶନି ମନ୍ଦିର ନୂଆ ଖୋଲିଛି ତାଙ୍କୁ ଦର୍ଶନ କରିସାରିଲି। ତାଙ୍କୁ ଦର୍ଶନ କରିସାରିଲା ପରେ ଚନ୍ଦନ ଟିପା ମାରିକି ପଳେଇ ଆସିଲି ଘରକୁ। ଘରକୁ ଆସିଲି କୋଉ ଶାନ୍ତିରେ ଖାଇ ହେଲା। ଟାଇମ୍ ହେଇଗଲାଣି ତେଣୁ ମୁଁ ଶୀଘ୍ର ଆସିକି ଖାଲି ଚପଲଟା ନେଇକି ଆମ ଝିଅ ସହିତ ବାହାରିଗଲି। ସେ ତାର କଲେଜ ଯିବ, ମୁଁ ଦୋକାନ ଯିବି। ତାର ବି ଏବେ ଆଜି ଡେରି ହେଲାଣି କାରଣ 9:30 ଟପିଗଲାଣି, ତାର ଏକ୍ସଟ୍ରା ଗୋଟେ କ୍ଲାସ୍ ସରିଲାଣି ଅଲରେଡ଼ି। ତାପରେ ମୁଁ ଯେହେତୁ ବର୍ଷା ବି ହେଉଥିଲା ତେଣୁ 3:30 ଏଭବରେ ମୁଁ ଆସିଲି ଘରକୁ। ସାଙ୍ଗେ ସାଙ୍ଗେ ଆସି ଖାଇଦେଲି କ'ଣ ଭାତ, ଡାଲି ଆଉ ଆଳୁ ଭଜା, ଆଳୁ ପୋଟଳ ଭଜା ହେଇଥିଲା। ତାପରେ ଆମ ବିଲେଇ ଛୁଆ ମୋ ମାଆ ଗେଲ କରୁଛି। ତେଣୁ ରାତି ହେଲା ମୁଁ ସମସ୍ତଙ୍କ ପାଇଁ ଗଲି ଜଳଖିଆ ପାଇଁ। ଜଳଖିଆ ଦୋକାନରେ ତ କିଛି ନଥିଲା, କେବଳ ସେ କିଛିଟା ବାଇଗଣୀ ଥିଲା, ତାକୁ ଲାଲ ଚଟଣି ସହିତ ଆମକୁ ଦେଇଦେଲେ। ଦେଖୁନାହାନ୍ତି କେତେ କଷ୍ଟ ମଣିଷ ଜୀବନରେ। ରାତି ଏତେ ହେଲାଣି ଆମ ରୋଡ଼ରେ କାମ ଚାଲିଛି। ତାପରେ ମାତା ଆଣି ହନୁମାନ ଦର୍ଶନ ରୋଜ